ଭାବର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେତେବେଳେ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏଭଳି ଜଣେ ଭକ୍ତ ଆମ ସହିତ ଆସି ଯୋଡ଼ି ହେଇଛନ୍ତି, ହନୁମାନ ବେଶ ଧାରଣ କରିଛନ୍ତି, ଯିଏ ଆସିଛନ୍ତି ନୟାଗଡ଼ରୁ, ସୁଦୂର ନୟାଗଡ଼ରୁ ଆସିଛନ୍ତି। ଏବଂ ବିଶେଷ କରି ଯଦି ଆମେ କଥା କହିବା ତାଙ୍କର, ସିଏ 18 ବର୍ଷ ପର୍ଯ୍ୟନ୍ତ ପାଟି ଫିଟେଇ ପାରୁନଥିଲେ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ପାଦରେ ଘୁଙ୍ଗୁର, ହାତରେ ଗଦା, ମୁଣ୍ଡରେ ମୁକୁଟ, ମହାପ୍ରଭୁଙ୍କ କରୁଣା ତିନି ରଥ ସମ୍ମୁଖରେ ନାଚୁଛନ୍ତି, କେତେ ଖୁସି! ବହୁତ ଖୁସି, ବହୁତ ଆନନ୍ଦ। ପ୍ରଭୁଙ୍କ କୃପାରୁ ଆଜି ଯେଉଁ କରୋନା ମହାମାରୀ ମାତିଛି, ତାଙ୍କୁ ଉଦ୍ଧାର କରିବା ପାଇଁ, ଦୂର କରିବା ପାଇଁ ସେତିକି ଜଗନ୍ନାଥ ପାଖରେ କାମନା କରୁଛି। ହେ ପ୍ରଭୁ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା, ହେ ସୁଦର୍ଶନ, ଆଜି ଏ କରୋନା ମହାମାରୀକି କେମିତି ଦୂର କରନ୍ତୁ, ଏତିକି ତୁମରି ପାଖରେ କାମନା। କ'ଣ ରହିଛି ବିଶେଷ ଅନୁଭୂତି ଆପଣଙ୍କର? ଅନୁଭୂତି ଏତିକି ରହିଛି, 18 ବର୍ଷ ପର୍ଯ୍ୟନ୍ତ ମୋର ମୁଖ ଖୋଲୁନଥିଲା। ବାସ୍ତବରେ ଏଇଟା କ'ଣ ସତ କଥା ଆଜ୍ଞା, 18 ବର୍ଷ ପାଟି ଫିଟୁନଥିଲା? ସତ କି ମିଛ, କେତେ ଦୂର କେତେ ପଛ, ସେ ପ୍ରଭୁଙ୍କ ପାଖରେ ସତ ମିଛ ସବୁ କିଛି। ଗାଁ ଗଣ୍ଡାରେ ସବୁ ସେମାନେ ହିଁ କହିବେ, ଯିଏ ଦେଖିଛି ସିଏ ବି ଅନୁତାପ କରିବ। ଆଉ ଜଗନ୍ନାଥ କୃପାରେ ଏତିକି ମୁଁ ଅନୁଭବୀ ହୋଇଛି, ଜଗନ୍ନାଥ କୃପାରୁ ପାଣିରେ ଯେମିତି ପହଁରି ଯାଆନ୍ତି, ତାଙ୍କରି ଗରମ ଡାଲିରେ ଗୋଟେ ଦିନ ହେଉଛି। ଘନଶ୍ୟାମ ବାବୁ, ଆଜି ନୃତ୍ୟ ଶିଳ୍ପୀଙ୍କ ଆଖିରେ ଲୁହ, କାରଣ ସେମାନେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରିପାରୁନାହାନ୍ତି, କିନ୍ତୁ ଆପଣଙ୍କର ପରମ ସୌଭାଗ୍ୟ ତିନି ରଥ ସମ୍ମୁଖରେ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି। ସେଇ ଜଗନ୍ନାଥ କୃପାରୁ ହିଁ ଆଜି ଯେଉଁ ଭକ୍ତକୁ ଆଲମ ନେଇ ଆ ଭିତରେ ପଶିବା ପାଇଁ ସେତିକି ମୋତେ ଉଦା ଦେଇଛନ୍ତି ପ୍ରଭୁଙ୍କ କୃପାରୁ, ଆଜି ତାଙ୍କରି ଆଗରେ ନୃତ୍ୟ କୀର୍ତ୍ତନ କରିବା ପାଇଁ ସେତିକି। ହନୁମାନ ବେଶ ଧାରଣ କରିବାକୁ କାହିଁକି ଆପଣଙ୍କର ମନ ବଳେଇଲା? ଏ ପାରମ୍ପରିକ ବେଶ, ପାଦରେ ଘୁଙ୍ଗୁର, ହାତରେ ଗଦା, ମୁଣ୍ଡରେ ମୁକୁଟ, ପାରମ୍ପରିକ ବେଶ ମାନେ ଏ ଦିନେ ଦିନେ ସୁନ୍ଦରାକାଣ୍ଡରେ ମୁଁ ଯାଇକି ମେଳ ହୋଇ ତାଙ୍କରି ନାମ କୀର୍ତ୍ତନ ଉତ୍ସାହିତ ହୋଇ ନାଚ କୀର୍ତ୍ତନ କରେ। ଭକ୍ତ କହନ୍ତି ତୁମରି ଦେହରେ ହନୁମାନ ହିଁ ପ୍ରବେଶ ହେଉଛନ୍ତି। ମନେ ମନେ ଭାବିଲି ଯଦି ପ୍ରଭୁ ଯଦି ମୋ ଦେହରେ ପ୍ରବେଶ ହେଉଛନ୍ତି, ସେଇ ଜଗନ୍ନାଥଙ୍କର ଯାନିଯାତ୍ରାରେ ମୁଁ ହନୁମାନ ଭେଷ ହୋଇ ନୃତ୍ୟ କୀର୍ତ୍ତନ କରିବା ପାଇଁ ଏତିକି ମୋର କାମନା। ଦାଣ୍ଡରେ ଆସି ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି, ପରମ ସୌଭାଗ୍ୟ ଆପଣଙ୍କର। ସେଇ ପ୍ରଭୁଙ୍କର କୃପା ହେଉ, ପ୍ରଭୁଙ୍କ କୃପାରୁ ହିଁ ଆଜି ଜଗନ୍ନାଥ ସାମ୍ନାରେ ନୃତ୍ୟ କୀର୍ତ୍ତନ କରୁଛି, ଏତିକି ବି କାମନା ମୋର। ଆଜ୍ଞା ମାଗୁଛନ୍ତି, ବିନମ୍ର ପ୍ରାର୍ଥନା, ମହାପ୍ରଭୁଙ୍କ ସମ୍ମୁଖରେ କ'ଣ କରୁଛନ୍ତି? ଜଗନ୍ନାଥ ପାଖରେ ମୁଁ ମହାପ୍ରସାଦ ବୁହାବୁହି କରୁଛି, ଭକ୍ତମାନଙ୍କ ଘରେ ଯାଇକି ପହଞ୍ଚାଉଛି, ଯେଉଁଠି ବାହାଘର ଶୁଭ କାମ ହେଉଛି, ଘର ପ୍ରତିଷ୍ଠା ହେଉଛି, ବତଘର ହେଉଛି, ମୂର୍ତ୍ତିକା ସୁଧହର କାମ ବି ହେଉଛି, ସେଠି ମହାପ୍ରସାଦ ନେଇକି ପହଞ୍ଚାଉଛି। ଯିଏ ଯେଉଁ ଭକ୍ତ 500, 1000, 200, 300 ଯିଏ ଯାହା ଦେଲା ସେତିକି ବି ମୁଁ ରଖୁଛି। ଏମିତି ଦିନେ ମନେ ମନେ ଭାବନା ହେଲା, ସଦାବେଳେ ପଇସା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଥକିଗଲିଣି, କିନ୍ତୁ ପ୍ରଭୁଙ୍କର ଏଇ ଯାନିଯାତ୍ରାରେ ବିନା ପଇସାରେ ନାଚ କୀର୍ତ୍ତନ ନୃତ୍ୟ କରିବା ପାଇଁ ମୋ ମନରେ ଟିକିଏ ଉତ୍ସାହିତ ହେଉଛି। ପ୍ରତିକ୍ରିୟା ଶୁଣୁଥିଲେ, ଘନଶ୍ୟାମ ବେହେରା ନୟାଗଡ଼ରୁ ଆସିଛନ୍ତି, ବିଶେଷ କରି ଯାହା କହୁଥିଲେ 18 ବର୍ଷ ପର୍ଯ୍ୟନ୍ତ ତାଙ୍କର ପାଟି ଫିଟୁନଥିଲା, ମହାପ୍ରଭୁଙ୍କର ଅପାର କରୁଣାରୁ ତାଙ୍କ ପାଟି ଫିଟିଲା, ଏବଂ ସିଏ ମଧ୍ୟ ପରମ ସୌଭାଗ୍ୟଶାଳୀ, କାରଣ ପ୍ରଭୁଙ୍କର ବଡ଼ଦାଣ୍ଡରେ ତାଙ୍କୁ ଆଜି ସୁଯୋଗ ମିଳିଛି। ମୁଣ୍ଡରେ ଥିଲା ମୁକୁଟ, ପାଦରେ ରହିଥିଲା ଘୁଙ୍ଗୁର, ହାତରେ ରହିଥିଲା ଗଦା, ନିଶ୍ଚିତ ଭାବରେ ଆମେ କହିପାରିବା ଭାବର ଠାକୁର ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେତେବେଳେ ଅନନ୍ୟ ଭେଷରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ନିଶ୍ଚିତ ଭାବରେ ଏ ହନୁମାନଧାରୀ ଭକ୍ତଙ୍କର ଆଜି ପରମ ସୌଭାଗ୍ୟ, ସେ ପବିତ୍ର ବଡ଼ଦାଣ୍ଡରେ ଠିଆ ହେଇ ତିନି ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ଆଲୋକ ସୁତୋଷ, ଅର୍ଗସ୍ ନ୍ୟୁଜ୍।